हेलो फ्रेंड्स, वेलकम टू दिव्याश्री ब्लॉग। मु आज आपण मानक संगरे नडिया रुचको तरकारी शेयर करछि। आपण माने मो वीडियो टिकु देखंतु, भल लागिले लाइक करंतु, शेयर करंतु। एठारे देखंतु मो गोटे फळा नडिया को कोरि नेछि। एबे आमे सेथिरे अल्प टिके हळदी को मिसे नेबा, अल्प टिके लंका गुंड मिसे नेबा, स्वाद अनुसार लुण मिसे नेबा। एठा देखंतु मो अरुआ चावल जीरा रसुण लंका रे गोटे पेस्ट बनाई नहीं, से दि चामच से मिसे नेबा। ସେଥିରେ ଅଳ୍ପ ଟିକିଏ ପିଆଜକୁ କାଟିକି ରଖିଥିଲି ଚୁନ୍ ଚୁନ୍ କରି, ତାକୁ ମିଶାଇ ନେଲି। ଏବେ ଅଦା ରସୁଣ ପେଷ୍ଟକୁ ଟିକିଏ ମିଶାଇ ନେଲି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠାରେ ଦେଖନ୍ତୁ ମୁଁ ଆଉ ଗୋଟେ ଚାମଚ ସେଇ ପିଠଉକୁ ଆଡ଼୍ କରିନେଇଥିଲି। ଆପଣ ଏମିତି ପିଠଉ ଦିଅନ୍ତୁ ଯେମିତିକି ଆମର ଏ ରୁଚକ ଗୁଡ଼ିକ ପୁରା ଏମିତି ଭାବରେ ତିଆରି ହେବ। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି, ସେଥିରେ ଏବେ ବଡ଼ 2 ଚାମଚ ତେଲକୁ ମୁଁ ଆଡ଼୍ କରି ନେଉଛି। ଏବେ ଆମେ ଟିକିଏ ଚାରିପଟେ ଟିକିଏ ତେଲକୁ ସ୍ପ୍ରେଡ଼୍ କରିନେବା। ଏବେ ସେଥିରେ ଆମେ ଏଇ ସାଇଜ୍ରେ ସବୁ ନଡ଼ିଆ ରୁଚିକ ଗୁଡ଼ିକ ପକେଇକି ଭାଜି ନେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଏବେ ଟିକେ ଓଲଟେଇ ନେବା। ଓଲଟେଇ ନେଲାବେଳେ ଏମିତି ଟିକେ ଟିକେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଏ ରୁଚକ ଗୁଡ଼ିକ ଭଲ ଭାବରେ ଭାଜି ହେବ। ଏବେ ଓଲଟି ସାରିଲା ପରେ ଆଉ ଗୋଟେ ଚାମଚ ତେଲ ମୁଁ ଆଡ଼୍ କରି ନେଉଛି, ଯେତେବେଳେ ନଡ଼ିଆ ଟିକିଏ ତେଲ ପିଏ। ଏବେ ଦେଖନ୍ତୁ ତାକୁ ମୁଁ ଓଲଟ ପାଲଟ କରି ଲାଲ କରି ଭାଜି ନେଇଛି। ଏବେ ଆମେ ତାକୁ ଅନ୍ୟ ଗୋଟେ ଜାଗାକୁ କାଢ଼େଇ ନେବା। ଏହିପରି ଭାବରେ ଆମେ ସବୁ ରୁଚକ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ ମୁଁ ସବୁ ରୁଚକ ଗୁଡ଼ିକ ଭାଜି ନେଇ ସାରିଛି। ଏବେ ମୁଁ ଗୋଟେ କଡ଼େଇରେ ବଡ଼ 2 ଚାମଚ ତେଲକୁ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଟିକିଏ ଚିନି ପକେଇ ନେବା। ଏବେ ଦେଖନ୍ତୁ ଆମ ଚିନି ଏମିତି ଲାଲ ହୋଇଗଲା ପରେ ଏଠି 1/2 ଚାମଚ ଜିରାକୁ ମୁଁ ପକେଇ ନେଲି। ଏଠି କାଟି ରଖିଥିଲି କିଛି ପିଆଜକୁ ପକେଇ ନେଲି। 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ପକେଇ ନେଲି। ଏବେ ଆମେ ପିଆଜକୁ ଟିକିଏ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏ ତରକାରୀ ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚିତ ରୂପରେ ଥରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏବେ ଦେଖନ୍ତୁ ଆମ ପିଆଜ ପୁରା ଲାଲ ହୋଇକି ଭାଜି ହୋଇଯାଇଛି। ଏଠାରେ ମୁଁ ପୂର୍ବରୁ ଅଦା ରସୁଣ ପିଆଜ ଓ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ତିଆରି କରିନେଇଥିଲି, ସେଇଥିରୁ ମୁଁ 3 ଚାମଚ ମସଲା ଆଡ଼୍ କରିନେଲି।
ଆଉ ଅଧ ଚାମଚ ଆଡ଼୍ କରିନେଲି, ମୋତେ ଟିକେ କମ୍ ଲାଗିଲା। ଏବେ ସେଥିରେ ଅଧ ଚାମଚ ହଳଦୀକୁ ଆଡ଼୍ କରିନେବା, କିଛି ଜିରା ଧନିଆ ପାଉଡ଼ର୍କୁ ଆଡ଼୍ କରିନେବା, ଏବେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଟିକେ ଭାଜି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପାଣି ମିଶାଇ ନେଇଛି। ତାକୁ ଆମେ କଭର୍ କରି ଆଉ କିଛି ସମୟ ପାଇଁ ତାକୁ ଟିକେ ଭାଜି ନେବା, ମସଲାର ଯେମିତି କଞ୍ଚା ଫ୍ଲେଭର୍ ପଳେଇବ। ଏବେ ଦେଖନ୍ତୁ ଆମ ମସଲା ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ସେଥିରେ ଦେଖନ୍ତୁ ଗୋଟେ ଆଳୁ, ସିଝା ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ପକାଇକି ଆମେ ଏବେ ସେ ମସଲାରେ ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏବେ ଆଳୁ ମଧ୍ୟ ଆମର କଷି ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ଏଠାରେ ମୁଁ ଦେଢ଼ ଗିନା ପାଖାପାଖି ପାଣି ଆଡ଼୍ କରିନେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ତିଆରି କରି ରଖିଥିବା ରୁଚକ ଗୁଡ଼ିକୁ ଆଡ଼୍ କରିନେବା। ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠାରେ ଦେଖନ୍ତୁ ମୁଁ ଅଳ୍ପ ଟିକେ କସୁରୀ ମେଥିକୁ ଆଡ଼୍ କରିନେଉଛି, ଯେଉଁଟାକି ଆମ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣମାନେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଆମେ ଗୋଟେ ମିନିଟ୍ ପାଇଁ ଫୁଟାଇ ନେଇଥିଲେ, ଯେମିତିକି ଆମର ରୁଚକରେ ସବୁ ମସଲା ଫ୍ଲେଭର ଗୁଡ଼ିକ ସବୁ ଆଡ଼୍ ହୋଇଯିବ। ଏବେ ଦେଖନ୍ତୁ ଆମର ନଡ଼ିଆ ରୁଚକ ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଠାରେ ଦେଖନ୍ତୁ ମୁଁ ଗୋଟେ ଜାଗାରେ ତାକୁ ବାଢ଼ି ନେଇଛି। ଆମ ନଡ଼ିଆ ରୁଚକ ତରକାରୀ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ନୂଆ ଦେଖୁଥିଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କୋପରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଥ୍ୟାଙ୍କ୍ ୟୁ।